ଗୋଟିଏ ଘଞ୍ଚ ଜଙ୍ଗଲରେ ବହୁତ ଗୁଡ଼ିଏ ଭୂତ ବାସ କରୁଥିଲେ। ସେହି ଭୂତଗୁଡ଼ିକ ବହୁତ ଭୟଙ୍କର ଆଉ ଖତରନାକ ଥିଲେ। ସେମାନଙ୍କ ଭୟରେ ସେହି ଜଙ୍ଗଲ ଆଡ଼କୁ କେହି ଯାଉନଥିଲେ। କିନ୍ତୁ ଦିନକର କଥା, ରାମୁ ନାମକ ଜଣେ ଗରିବ ଲୋକ କାଠ ସଂଗ୍ରହ କରିବା ପାଇଁ ସେହି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଜଙ୍ଗଲରେ କାଠ କାଟୁ କାଟୁ ହଠାତ୍ ତାର ସାମ୍ନା ସେହି ଭୂତମାନଙ୍କ ସହିତ ହେଲା। ଭୂତମାନଙ୍କୁ ଦେଖି ରାମୁ ପ୍ରଥମେ ବହୁତ ଡରିଗଲା, କିନ୍ତୁ ସେ ଧୈର୍ଯ୍ୟ ହରାଇଲା। ନିଜ ଜୀବନ ବଞ୍ଚାଇବା ପାଇଁ ସେ ଏକ ଚତୁର ଉପାୟ ପାଞ୍ଚିଲା। ରାମୁ ନିଜେ ଜଣେ ଭୂତ ଭଳି ବିଚିତ୍ର ଅଙ୍ଗଭଙ୍ଗୀ କରି ଏବଂ ଡରାଇବା ଭଳି ଶବ୍ଦ କରି ଭୂତ ଆକ୍ଟିଂ କରିବାକୁ ଲାଗିଲା। ସେ ଭୂତମାନଙ୍କ ଆଗରେ ଏମିତି ଅଭିନୟ କଲା ଯେ ଅସଲି ଭୂତମାନେ ମଧ୍ୟ ଭାବିଲେ ସେ ବୋଧହୁଏ ସେମାନଙ୍କ ଭଳି ଆଉ ଜଣେ ବଡ଼ ଭୂତ। ଏହି ସୁଯୋଗ ଦେଖି ରାମୁ ଚତୁରତାର ସହ ସେମାନଙ୍କ ଆଗରୁ ଖସି ନିଜ ଗାଁକୁ ପଳାଇ ଆସିଲା। ସେହି ଦିନଠାରୁ ରାମୁ କିମ୍ବା ଗାଁର କୌଣସି ଲୋକ ସେହି ଭୟଙ୍କର ଜଙ୍ଗଲ ଆଡ଼କୁ ଆଉ କେବେ ହେଲେ ଗଲେନି।